ନମସ୍କାର ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଦୀପା ଲାଇଫଷ୍ଟାଇଲ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଚିଙ୍ଗୁଡ଼ି ଭେଣ୍ଡି କଞ୍ଚା ଆମ୍ବ ଖଟା ତରକାରୀ। ଦେଖନ୍ତୁ, ଆମେ ଏଠି ଚିଙ୍ଗୁଡ଼ି ନେଇଛୁ, ଭେଣ୍ଡି ନେଇଛୁ, କଞ୍ଚା ଆମ୍ବ ବି ନେଇଛୁ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆପଣଙ୍କର ଯେତିକି ଆମାଉଣ୍ଟରେ ଅଛି ସେଇ ଅନୁସାରେ ଲୁଣ ଦେବେ ଏବଂ ହଳଦୀ ଦେବେ। ଲୁଣ ହଳଦୀ ଦେଇସାରିଲା ପରେ ତାକୁ ଚିଙ୍ଗୁଡ଼ି ସହିତ ଭଲ ଭାବରେ ମିକ୍ସ କରିଦେବେ, ଭଲ ଭାବରେ ଗୋଳେଇ ଦେବେ। ତାପରେ ଦେଖନ୍ତୁ, କଢ଼େଇ ବସେଇବେ। କଢ଼େଇ ଗରମ ହେବା ପରେ ତେଲ ପକାଇବେ। ତେଲ ପୁଣି ଗରମ ହେବା ପରେ ଆପଣ ଯେଉଁ ଗୋଳେଇ ରଖିଛନ୍ତି ଚିଙ୍ଗୁଡ଼ି କଢ଼େଇରେ ପକାଇବେ। ତାକୁ ଭଲ ଭାବରେ ଭାଜିବେ, ଯେଉଁଟା ଗାଁରେ କହନ୍ତି ସନ୍ତୁଳିବେ ଭଲ ଭାବରେ। ତ ଏବେ ମୁଁ ଆପଣମାନଙ୍କୁ କହିଦିଏ ଭେଣ୍ଡି ଚିଙ୍ଗୁଡ଼ି କଞ୍ଚା ଆମ୍ବ ଖଟାରେ କ'ଣ କ'ଣ ଜିନିଷ ଦରକାର। ତ ଚିଙ୍ଗୁଡ଼ି ନେବେ, ଭେଣ୍ଡି, କଞ୍ଚା ଆମ୍ବ, ଲଙ୍କା, ଆପଣ ଶୁଖିଲା ଲଙ୍କା ନେଇପାରନ୍ତି, ନହେଲେ କଞ୍ଚା ଲଙ୍କା ନେଇପାରନ୍ତି, ସୋରିଷ ବଟା, ଫୁଟଣ, ତେଲ, ହଳଦୀ, ଲୁଣ। ଆପଣମାନେ ଘରେ କେମିତି ବନାନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆମ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ହେଇ ଆସିଲାନି। ଦେଖନ୍ତୁ, ଚିଙ୍ଗୁଡ଼ି ଆମେ ବାହାର କରିଦେଲୁ, ଚିଙ୍ଗୁଡ଼ି ହେଇ ଆସିଛି। ଆପଣମାନେ କେମିତି ଭାଜନ୍ତି, କେତେ ଟାଇମ୍ ଧରି ଭାଜନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ପୁଣି ଦେଖନ୍ତୁ, ପୁଣି କିଛି ମାତ୍ରାରେ ତେଲ ନେବେ, କାହିଁକି ଆମକୁ ଭେଣ୍ଡି କଞ୍ଚା ଆମ୍ବ ଯେଉଁ ଆମେ ରଖିଛୁ ତ ଆମକୁ ଭଲ ଭାବରେ ସନ୍ତୁଳିବାର ଅଛି, ଭଲ ଭାବରେ ଭାଜିବାର ଅଛି। ଦେଖନ୍ତୁ, ତ ପ୍ରଥମେ ତେଲ ପକାଇବେ, ତାପରେ କଟା ଯାଇଥିବା ଭେଣ୍ଡି ଏବଂ କଞ୍ଚା ଆମ୍ବକୁ ପକାଇବେ ଓ ତାକୁ ତେଲରେ ଭଲ ଭାବରେ ମିକ୍ସ କରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମେ ଗୋଟିଏ ଢାଙ୍କୁଣୀ ଦେଇଛୁ, କାହିଁକି ନା ଢାଙ୍କୁଣୀ ଦେଲେ ଭେଣ୍ଡିଟା ଜଲ୍ଦି ସିଝିଯିବ, ସେଇଥିପାଇଁ। ତାପରେ ଦେଖନ୍ତୁ, ଆମେ ଲୁଣ ଦେଲୁ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣଙ୍କର ଯେତିକି ପରିମାଣର ପରିବା ଅଛି, ଯେତିକି ଆମାଉଣ୍ଟ ଅଛି, ସେଇ ଅନୁସାରେ ଆପଣ ଲୁଣ ଦେବେ। ଦେଖନ୍ତୁ, ଭେଣ୍ଡି ଆମ୍ବ ହେଇଯାଇଛି। ତ ଏବେ ଆମେ ତାକୁ ବାହାର କଲୁ। ତାପରେ ଏବେ ଆମେ ଖଟା ତରକାରୀ ବସେଇବୁ। ତ ପ୍ରଥମେ ଆପଣ କ'ଣ କରିବେ? ତେଲ ଦେବେ। ତେଲ ଗରମ ହେବା ପରେ ଆପଣ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କା ଦେବା ପରେ ଆପଣ ଯେଉଁ ଫୁଟଣ ରଖିଛନ୍ତି ଫୁଟଣ ପକାଇବେ। ଫୁଟଣ ପକାଇ ସାରିଲା ପରେ ଭଲ ଭାବରେ ଫୁଟଣ ଲଙ୍କାକୁ ଭଲ ଭାବରେ ଫୁଟେଇବା ପାଇଁ ଦେବେ, ଭଲ ଭାବରେ ହେବା ପାଇଁ ଦେବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଲଙ୍କାର କଲର୍। ତାପରେ ଆପଣ ଯେଉଁ ଭାଜିକି ରଖିଛନ୍ତି ଚିଙ୍ଗୁଡ଼ି ଏବଂ ଭେଣ୍ଡି କଞ୍ଚା ଆମ୍ବ, କଢ଼େଇରେ ପକାଇବେ। ଦେଖିପାରୁଛନ୍ତି, ଆମେ ପ୍ରଥମରୁ ସୋରିଷ ବଟା ରଖିଥିଲୁ। ତାପରେ ଆପଣ କ'ଣ କରିବେ? ସୋରିଷ ବଟାକୁ ତରକାରୀରେ ମିଶାଇବେ, ଭେଣ୍ଡି କଞ୍ଚା ଆମ୍ବ ଚିଙ୍ଗୁଡ଼ିରେ ମିଶାଇ ଦେବେ। ଭଲ ଭାବରେ ଭଲ ଭାବରେ ମିକ୍ସ କରିବେ। ପୁଣି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ହଳଦୀ ଦେବେ। ଆପଣଙ୍କର ଏମାଉଣ୍ଟ ଅନୁସାରେ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ଦେବେ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଫୁଟି ଆସିଲାଣି ତରକାରୀ। ଆପଣ ଯଦି ଝୋଳ ଅଧିକା ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ଝୋଳ ରଖିପାରିବେ। ଆପଣ ଯଦି ଝୋଳ ଯଦି କମ୍ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ ଝୋଳ ମାରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଖଟା ତରକାରୀ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ କଞ୍ଚା ଆମ୍ବ ଆମେ ପକାଇଥିଲୁ, ତ ସେଇଟାକୁ ଆମେ ତରକାରୀରେ ମିକ୍ସ କଲୁ, ଘାଣ୍ଟି ଦେଲୁ। ଘାଣ୍ଟି ଦେଲେ କ'ଣ ହେବ? ତରକାରୀଟା ବହୁତ ଭଲ ଲାଗିବ। Thank you.